ଆପଣମାନେ ଜାଣିଛନ୍ତି ଦଶହରା ପାଳନ ପଛର ରହସ୍ୟ? କ'ଣ ପାଇଁ ପାଳନ ହୁଏ ଦଶହରା? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ମହିଷାସୁର କିଏ ଥିଲେ? ମା ଦୁର୍ଗା କିଏ? କ'ଣ ପାଇଁ ପାଳନ ହେଉଛି ଦଶହରା? ଦୁର୍ଗା ଏବଂ ମହିଷାସୁର ଭିତରର କାହାଣୀ। ଏହି କାହାଣୀରେ ଆମେ ମହିଷାସୁରର ଜନ୍ମ, ତାଙ୍କର ଅସୀମିତ ଶକ୍ତି ଏବଂ ମା ଦୁର୍ଗାଙ୍କ ସହ ତାଙ୍କର ବିରାଟ ସଂଘର୍ଷର ଗାଥା ବିଷୟରେ ଜାଣିବା। ମହିଷାସୁର ଏକ ସ୍ୱତନ୍ତ୍ର ଅସୁର ଯୋଦ୍ଧା ଥିଲେ, ଯିଏ ନିଜ ଶକ୍ତିର ଦୁର୍ବ୍ୟବହାର କରି ଦେବତାମାନଙ୍କୁ ପରାଜିତ କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ସତ୍ୟ ଓ ଧର୍ମର ଜୟ ପାଇଁ ମା ଦୁର୍ଗା ତାଙ୍କ ଅହଙ୍କାରକୁ ନାଶ କରିବା ପାଇଁ ଅବତାରିତ ହେଲେ। ଏହି କାହାଣୀ ମାତ୍ର ଏକ ଯୁଦ୍ଧର କଥା ନୁହେଁ, ଏହାର ମାଧ୍ୟମରେ ଆମେ ସତ୍ୟ, ନ୍ୟାୟ ଓ ଆଶାର ବିଜୟର ସନ୍ଦେଶ ବିଷୟରେ ଜାଣିବା। ମହିଷାସୁରଙ୍କର କାହାଣୀ ପୁରାଣ ଓ ମହାଭାରତର ଆଧାରରେ ଥିବା ଏକ ଅତ୍ୟନ୍ତ ରୋମାଞ୍ଚକ ଉପାଖ୍ୟାନ। ମହିଷାସୁରଙ୍କର ଜନ୍ମ ଏକ ବିଶେଷ ରହସ୍ୟରେ ହୋଇଥିଲା, ଯେଉଁଥିରେ ମୃତ୍ୟୁ ତାଙ୍କ ପାଇଁ ଗୋଟିଏ ଦୁର୍ବଳତା ହୋଇଥିଲା, ଯାହାକୁ ଅନେକ ଶକ୍ତି ଓ ବଳ ପାଇଥିଲେ ମଧ୍ୟ ସେ ବିଜୟ ଲାଭ କରିପାରିନଥିଲେ। ମହିଷାସୁର ଜନ୍ମ ଏକ ଅସୁର ବଂଶରେ ହୋଇଥିଲା। ତାଙ୍କର ପିତା ଅସୁର ରାଜା ରମ୍ଭ ଓ ମାତା ଜଳମହିଷୀ ଥିଲେ। ରମ୍ଭ ଏକ ସମୟରେ ଘୋର ତପସ୍ୟା କରିବା ପରେ ବ୍ରହ୍ମାଙ୍କୁ ପ୍ରସନ୍ନ କରିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କୁ ବରଦାନ ସଦୃଶ ଅମରତାର ବରଦାନ ଦେବାକୁ ପ୍ରସ୍ତାବ ଦେଲେ। କିନ୍ତୁ ବ୍ରହ୍ମା ଏହାକୁ ନକରି କହିଲେ ଯେ ଯେଉଁମାନେ ଜନ୍ମ ନେଇଛନ୍ତି ସମସ୍ତେ ଦିନେ ନା ଦିନେ ମରିବାକୁ ପଡ଼ିବ। ତେଣୁ ରମ୍ଭ ଏହାକୁ ପରିବର୍ତ୍ତନ କରିଲେ ଏବଂ ବର ମାଗିଲେ ଯେ ତାଙ୍କର ପୁଅ ମାତ୍ର ଜଣେ ନାରୀଙ୍କ ହାତରେ ମରିବ। ଏହି ବରଦାନର ପରିମାଣରେ ମହିଷାସୁରର ଜନ୍ମ ହେଲା, ଯିଏ ଅଧା ମାନବ ଏବଂ ଅଧା ମହିଷ ଥିଲେ। ସେଥିପାଇଁ ମହିଷାସୁର ଯେତେବେଳେ ଚାହୁଁଥିଲା ମଣିଷ ରୂପ ଓ ମାନବ ରୂପ ଧାରଣ କରିପାରୁଥିଲା। ମହିଷାସୁର ତାଙ୍କର ଶକ୍ତି ଏବଂ ବରଦାନର ଦୁରୁପଯୋଗ କରି ଆତଙ୍କ ରଚିବାରେ ଲାଗିଲା। ସେ ସ୍ୱର୍ଗଲୋକରେ ଆକ୍ରମଣ କରି ଇନ୍ଦ୍ରକୁ ପରାଜିତ କଲେ ଏବଂ ସ୍ୱର୍ଗର ରାଜ୍ୟକୁ ଅଧିକାର କଲେ। ସବୁ ଦେବତା ତାଙ୍କ ଶକ୍ତି ଆଗରେ ଦୁର୍ବଳ ହୋଇ ପଡ଼ିଲେ ଏବଂ ତାଙ୍କ ସମସ୍ୟାର ନିରାକରଣ ପାଇଁ ବିଷ୍ଣୁ ଏବଂ ଶିବଙ୍କ ଆଶ୍ରୟ ନେଲେ। ମହିଷାସୁରକୁ ପରାସ୍ତ କରିବାକୁ ତ୍ରିଶକ୍ତି ମାନେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ସେମାନଙ୍କର ଶକ୍ତି ଏକତ୍ର କଲେ। ସେଥିରୁ ଜଣେ ଦିବ୍ୟ ଦେବୀଙ୍କର ଜନ୍ମ ହେଲା, ଯାହାଙ୍କର ନାମ ଥିଲା ମା ଦୁର୍ଗା। ସେ ସମସ୍ତ ଦେବତାଙ୍କଠାରୁ ଅଦ୍ଭୁତ ଶକ୍ତି ଏବଂ ଅସ୍ତ୍ର ଗ୍ରହଣ କଲେ। ଭଗବାନ ଶିବ ମା ଦୁର୍ଗାଙ୍କୁ ତାଙ୍କ ତ୍ରିଶୂଳ ଦେଲେ, ବିଷ୍ଣୁ ତାଙ୍କୁ ତାଙ୍କ ସୁଦର୍ଶନ ଚକ୍ର ଦେଲେ, ଇନ୍ଦ୍ରଦେବ ତାଙ୍କ ବଜ୍ର ଦେଲେ, ଶକ୍ତି ଓ ତେଜ ଦ୍ୱାରା ପ୍ରସ୍ତୁତ ଏକ ଖଡ୍ଗ ଏବଂ ତାଙ୍କର ଦିବ୍ୟ ସିଂହକୁ ଅର୍ପଣ କଲେ। ସମସ୍ତ ଦେବଙ୍କଠାରୁ ଶକ୍ତି ଏବଂ ଅସ୍ତ୍ର ଗ୍ରହଣ କରିବା ପରେ ମାତା ଦୁର୍ଗା ମହିଷାସୁରଙ୍କୁ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଲେ। ଏହି ଯୁଦ୍ଧ 9 ଦିନ ପର୍ଯ୍ୟନ୍ତ ଚାଲିଥିଲା। ପରିଶେଷରେ ମାତା ଦୁର୍ଗା 10ମ ଦିନରେ ମହିଷାସୁରଙ୍କୁ ବଧ କଲେ ଏବଂ ଏହି ଦିନଟି ବିଜୟା ଦଶମୀ ଭାବରେ ପାଳନ କରାଯାଏ। ତେବେ ମହିଷାସୁରକୁ ପୂଜା କରାଯାଏ କାହିଁକି? ମହିଷାସୁର ପୂଜା ବିଷୟରେ ଏକ ବିଶେଷ ସନ୍ଦର୍ଭ ଅଛି। ବିଶ୍ୱାସ କରାଯାଏ ଯେ ମହିଷାସୁର ଜଣେ ଯୋଦ୍ଧା ଥିଲେ ଏବଂ ତାଙ୍କ ଜାତି ଏବଂ ସମ୍ପ୍ରଦାୟ ପାଇଁ ଲଢ଼ୁଥିଲେ। କିଛି ଅଞ୍ଚଳରେ ମହିଷାସୁରକୁ ଦେବତା ଭାବରେ ବି ମନାଯାଏ। ବିଶେଷ କରି ଅସୁର ସମ୍ପ୍ରଦାୟରେ ରହୁଥିବା ଅଞ୍ଚଳରେ ମହିଷାସୁରକୁ ଦେବତା ଭାବରେ ମାନନ୍ତି। ଏହା ସହିତ ମା ଦୁର୍ଗା ଏବଂ ମହିଷାସୁର ମଧ୍ୟରେ ହୋଇଥିବା ଯୁଦ୍ଧକୁ ଭଲ ଏବଂ ମନ୍ଦର ଦ୍ୱନ୍ଦ୍ୱ ଭାବରେ ଦେଖାଯାଏ। ସେଥିପାଇଁ ଦୁର୍ଗା ପୂଜା ସମୟରେ ମହିଷାସୁର ଉଲ୍ଲେଖ କରାଯାଇଥାଏ। ଏହା ଦର୍ଶାଏ ଯେ ମନ୍ଦ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ସତ୍ୟ ଆଗରେ ତା'ର ପରାଜୟ ସୁନିଶ୍ଚିତ। ମହିଷାସୁର ଅସୁରମାନଙ୍କ ଅତ୍ୟାଚାର ଏବଂ ଶକ୍ତିର ପ୍ରତୀକ ଭାବରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ପ୍ରମାଣିତ କଲା ଯେ ଅଧର୍ମର ଏକ ନିର୍ଦ୍ଦିଷ୍ଟ ଅନ୍ତ ଅଛି। ଶକ୍ତି ଏବଂ ବିଜୟର ଦେବୀ ଭାବରେ ମା ଦୁର୍ଗାଙ୍କୁ ପୂଜା କରାଯାଏ ଏବଂ ଆମେ ଜାଣୁ ଯେ ସାହସ, ନ୍ୟାୟ ଏବଂ ସତ୍ୟ ସର୍ବଦା ବିଜୟ ଲାଭ କରିଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କୁ ହାପି ଦଶହରା ଏବଂ କମେଣ୍ଟରେ ଲେଖିବାକୁ ଭୁଲିବେନି। ଜୟ ମା ଦୁର୍ଗା।